ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବାର୍ ଆସୋସିଏସନ୍ ପାଇଁ ଆସନ୍ତା 27 ତାରିଖ ଦିନ ନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ପାତ୍ର ସୂଚନା ଦେଇଛନ୍ତି। ଏହି ନିର୍ବାଚନରେ ସଭାପତି ପଦବୀ ପାଇଁ ମୁଖ୍ୟତଃ ଦାବିଦାର ହେଉଛନ୍ତି ଶ୍ରୀ ଆର୍ ଏନ୍ ମିଶ୍ର, ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ଶ୍ରୀ ସ୍ୱରୂପ ପାଲ, ଜେନା ସୁଭାଷ ରାଓ, ଡି ଭେଙ୍କଟ ରାଓ, ପି ନାଗେଶ୍ୱର ରାଓ ଏବଂ ସମ୍ପାଦକ ପାଇଁ କୃଷ୍ଣମୋହନ ପଟ୍ଟନାୟକ ଏବଂ ଏମ୍ ପୃଥ୍ୱୀରାଜ, ଉପସଭାପତି ପାଇଁ ଆର୍ କେ ନାୟକ ଏବଂ ବାବୁ ରାଓ, ଯୁଗ୍ମ ସମ୍ପାଦକ ପାଇଁ ଏନ୍ ଏମ୍ ଅଧିକାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ସେହିଭଳି କୋଷାଧ୍ୟକ୍ଷ ପାଇଁ କେ ଲକ୍ଷ୍ମୀପ୍ରସାଦ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପାଠାଗାର ସମ୍ପାଦକ ଭାବେ ଗୌରୀ କୁମାରୀ ଦେବୀ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି ଏବଂ ଆସନ୍ତା 27 ତାରିଖ ଦିନ ଏସବୁ ପଦବୀ ପାଇଁ ନିର୍ବାଚନ ହେବ। କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ରଜତ ପାତ୍ର, ବିରଞ୍ଚି ନାରାୟଣ ପାତ୍ର, ଡି ଭେଙ୍କଟ ରାଓ, ରାଜେନ୍ଦ୍ର କୁମାର ପଣ୍ଡା, ସାଇଲାଡ଼ା ଶ୍ରୀରାମୁଲୁ ଏବଂ କୈଳାସ ଗୌଡ଼ ରହିଥିବା ଜଣାଯାଇଛି। ଆପଣମାନେ ଦେଖୁଛନ୍ତି ଦର୍ପଦଳନ ଟିଭି। ଆସନ୍ତା 27 ତାରିଖ ଦିନ ପାରଳାଖେମୁଣ୍ଡି ବାର୍ ଆସୋସିଏସନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ପାତ୍ର ସୂଚନା ଦେଇଛନ୍ତି। Bureau news, Darpadalan TV.